नमस्कार, वेलकम बैक टू माय चैनल। आई होप कि आपने समस्त भल खुशी भी थी। तो गोटे चाह करें क्षीर खुशी आई तो गोटे चिली चाहपत्ती लुण जहाँ पड़े से पकड़ी चस्ता अपने सब भी कथा भी हो फैनटा लगे ना सुबु नहीं फैनटा लगे तो फैनटा बंद नक सुब फैनटा बंद नक सुबु ना कि तेज झरका खोली दौर झरका खोल चलती तो ये भात बसई भात फुटला तो भाईना कौन आणवी देखिया तापर कौन रोसे हम कुंदर भजा कर पखाड़ खाब कल उषा करी ना उपास थी तो पखाड़ शजा शुछा बचे थी कल भजा होता है अल्प अच्छे रखी दे फ्रिज में तो भाजिक आम पखाड़ खाई दबू भाईना कौन आने रोष हम तो देख सुनापाई एत लोक घर सुनापाई मो सुना कहीं लो सुना से सोई के उठला हस तार सुना कहीं से सुना लिखे बुली बुलिका बुली बुलिका बाबा रे गोड़ पाने देख गोड़ ओहलिकी रोच सुना कहीं सुना तो ये धनटा अच्छी बोली घर टा पूरा पुरपुर लगुच ये सुनाटा अच्छी बोली घर टा पूरा पुरपुर लगुच सुन कहल मो धन कहीं अना अना आड़े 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 सुना कहीं सुना कहीं सुना कि हसल जमा दात ना के हसुच तो सुना को सब खेड़ सुनापाई पूरा आम ज्वेलर भिड़ प्रचुर हो जाना रेट शस्ता अच्छी भिड़ प्रचुर एत लोक सब सुना को आसापी नहीं पड़े जदि कार सुना दरकार जल्दी जल्दी आसत ना सुना ए गेट बाहर को पड़े तापर आईबे सुना को आना को पाइबे जार सुना दरकार जल्दी जल्दी आसत सुना को नापी बर्तमान माडगोड़ टाणा हसरा सुना रेट कमी जाए जी नवा कथा सुना को आसिक नहीं जातु बोल ये गेट पाखे ठिया ने बोलिक टणा टणी हो सुना नवापी सुना कह पाख को जीव बर्तमान सुना पु को बोल गल जोर जार हेकाई करना को नहीं आसे सोनाली पु से कदुची बस कि फिर पूर्व अवस्था को सुना फेरी आइले से गाड़ी में बसवे ए कौन हो छुआटा पाइल समस्ते से छुआटा भी गड़ की बुलिकी अनौ सी भी हस बाबारे गाड़ी में बसिले किए खुशी लो गाड़ी में बसिले किए खुशी लो मो धन कहीं चढ़े देमी सुना तार बस गाड़ी में पूरा खुशी टे भात भी होगला
ଶାଗ ଭାଜି ଦେଉ ଯାଉଛୁ। ଶାଗ ଭାଜିକି ପଖାଳ ଖାଇବୁ କାଲି ଉପାସକୁ ଭାତ ଭାତ ଲାଗୁଛି। ପୁଅ ପୁରା ଭାତ ଧୀରେ ମୁହଁ ପୁରେଇ ଦେଇଛି। ତା ମୁହଁ କାଢ଼ୁନୁ ପୁଅ, ନାନୀ କେମିତି ଖାଉଛୁ? ମୁହଁଟା ପୁରା ଭର୍ତ୍ତି କରିଦେଇକି ଯେମିତି କୁକୁର ଚାଟିଆ ଖାଏ। ଏଇନା କହୁଥିଲି କୁ ଆଣିବେ ବୋଲି ଚିକେନ୍ ନେଇ ଆସିଛନ୍ତି। ଚିକେନ୍କୁ ଧୋଇ ମିଳିଟି ପାଣି କରିଦେଲି ସୋଲାରେ। ତ ଏଇଟା ହେଉଛି ଆଳୁ କଟା ହେଇଥିବା, ଆଜି ପିଆଜ ଟମାଟୋ ପିଆଜ କାଟିଦେଇଛନ୍ତି, ଏଥିବି ଗ୍ରାଇଣ୍ଡିଂ କରିଦେଇଛନ୍ତି। ସେ ସବୁ କାମ କରୁଛନ୍ତି, ଆସିଲା ଦିନରୁ କୌଣସି କାମ ମୋତେ କରିବାକୁ ଦେଉନାହାନ୍ତି। ଝିଅରେ ପୁରା ପାଣି ଗରମ ହେଇକି ଏଠି ଥୁଆ ହେଇଛି। ତ ଭାଇନା ମୁଁ ଆଉ ବୋଉଠାରେ ଗୋଟେ ଡାଲମା ହେଇଯାଇଛି। ଏଠି ଏଠି ଶାଗ ଭଜା ଆଉ କୁନ୍ଦୁରି ଭଜା ଅଲରେଡ଼ି ହେଇକି ଥୁଆ ହେଇଛି। ତ ଆମେ ସାଧା ପାଟିଆରେ ଖାଇବୁ, ତ ପଖାଳ ଖାଇବା ପାଇଁ ବି ଆମର ଭଜା ହେବାର ଥିଲା। ସେମାନେ ବାପା ଭାଉଜ ପୁଅ ଖାଇବେ। ଚିକେନ୍ ରୋଷେଇ ହେଉଛି ପିଆଜ ଦ୍ୱାରା ଚିକେନ୍ ପାଇଁ ରୋଷେଇଆ ଏକରେ ପଳେଇ ଆସିଲି। ଭାଉଜ ରୋଷେଇ କରିଦେଉଛନ୍ତି ହେଲ୍ପ, ସୁନାକୁ ଦେଖିଲା ବେଳକୁ ମୋ ଦିନଟା ଭଲରେ ଭଲରେ ପଡ଼ୁଛି। ଆମର ରୋଷେଇ ସରିଗଲା, ଏଟା ଡାଲମା ହେଇଗଲା, ଭାଇନା ହରିକା ଆମେ ଖାଇ ମିଳିଲି। ତ ମୁଁ ଏଇଟା ଟେକିକି ଦେଖୁଛି, ତ ଚିକେନ୍ ଏଠି ଭାଉଜ କରିଦେଉଛନ୍ତି, ଦେଖନ୍ତୁ କେମିତି ଦେଖାହେଉଛି କହିବେ। ଏଠି କଷା ରଖିଛନ୍ତି କାଢ଼ିକି, କିନ୍ତୁ ଖାଇନାହାନ୍ତି। କହୁଛନ୍ତି ଚାଲ ଯିବା ସିଲେଇ କରିବା, ମେସିନ୍ ଯେହେତୁ ସେଗେଡ଼ା ଥୁଆ ହେଇଯିବ ସିଲେଇ କରିବାକୁ। ଛୁଆମାନେ ଦେଖ ସେଠି କ'ଣ ହେଉଛନ୍ତି, ସେ ଝିଅଟାକୁ ଖେଳେଇବେ ବୋଲିକି। ତ କ'ଣ ହେଉଛନ୍ତି ଲୋ, ଏ ଛୁଆଟାକୁ ଖେଳେଇବା ପାଇଁ ଟିକେ ଦେଖନ୍ତୁ କି ମା, ତ ଦେଖନ୍ତୁ ଇଏ କେତେ ଡେଣ୍ଡିଙ୍ଗା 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 ପଡ଼ିଆ। ତ ଦେଖନ୍ତୁ ସିଏ କେତେ ଖୁସି ହେଉଛି, ଛୁଆକୁ ଖେଳିବା ପାଇଁ କି ମାଡ଼ଗୋଡ଼ ଚାଲିଛି। ଗନା ତାର ଆଖି ଖାଉଛି, ତା ନାକ ଖାଉଛି, ତା ହାତ ଖାଉଛି, ଚିଟି ଚିଟି ସିଏ ହେଉଛି, ପୁରା ଚିଡ଼ି ଚିଡ଼ା ହେଇଯାଉଛି ଛୁଆର ମା କୁହନା। ଏ ଧନ କାଇଁ ସୁନା କାଇଁ ଅନା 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 ଚୁଡ଼ା ଗୁଣ୍ଡ ଖାଇଲା ବେଳକୁ ହେଉନି କାଇଁ, ବସ୍ତ୍ରହରଣ ଅବସ୍ଥା ଦେଖନ୍ତୁ ତାର କାଇଁ, ଗାଡ଼ିରେ ବସିବା ପାଇଁ ସେ ପୁରା ପାଗଳା ହେଇଗଲା ବା। ମୁଣ୍ଡରେ ବର୍ତ୍ତମାନ ଭାତ ତେଲ ମାରିଦେଇ ମୁଣ୍ଡ କୁଣ୍ଡା ଦେଉଛନ୍ତି। ମୁଣ୍ଡ କୁଣ୍ଡା ହେଇନି ମୋର କହୁଛନ୍ତି, ତ ଠିକ୍ ଠିକଣା ନାହିଁ, ଜଟା ଶହେ ଶହେରେ ମୁଣ୍ଡ ବାଇ ବାଇ କରୁଛି। ଚୁଡ଼ା ଗୁଣ୍ଡ ପୁଅକୁ ଧରେଇ ଦେଇଛୁ, ପୁଅ ଚୁଡ଼ା ଗୁଣ୍ଡ ଖାଉଛି, ତାକୁ କହିଲି ଭାତ ଖା ଚିକେନ୍ ତରକାରୀ ଖାଉଛି, ଭାତ ଖାନୁ ଚୁଡ଼ା ଗୁଣ୍ଡ ଖାଉଛି। ତ ଭାଉଜ ମୋର ମୁଣ୍ଡରେ ତେଲ ମାରିଦେଲି, ମୋ ମୁଣ୍ଡକୁ ପୁରା ଗଛ କରିଦେଲି। ସେ କହୁଥିଲେ କେଉଁଟା ଡିଜାଇନ୍ରେ କୁକୁଡ଼ିବା ପାଇଁ, ମୁଁ କହିଲି ମୋତେ ସେଟା ସୁଟ୍ କରିବନି, ମୋର କିନ୍ତୁ ଗଛ ଥାଉ। ତ ମୁଁ ଏବେ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଇକି, ଭାଉଜ ବି ମେକଅପ୍ ହେଇଯାଇଛନ୍ତି। ଏ ଆମର କୁରକୁରି ଫିଷ୍ଟ ହେବ, ପୁଅ ପାରଡ଼ କୁରକୁରି ଥୁଆ ହେଲା, ତ ମୋତେ ଗୋଟେ ଦେବେ ବୋଧେ, ମୁଁ ଏଠି ଅପେକ୍ଷା କରିକି ବସିଛି। ଚୁଡ଼ା ଗୁଣ୍ଡ ଖାଇବ, ଘଣ୍ଟେ ପରେ ଟିକେ ଖାଉଥିବ, ସେ ଫୁଲି ଜୀବନରେ ରହିବ। ମିଳିଲା ଅପେକ୍ଷାର ଫଳ ଟିକେ। ସେ ଭାଉଜ ଗେଟଅପ୍ ଦେଖନ୍ତୁ, ସମସ୍ତେ ଆମର ପୁରା ମେକଅପ୍, ମୋର ତ ନର୍ମାଲ କିଏ ଅଛି ଲୁଗା ଦେଉଛ ମୁଣ୍ଡ, କିଏ ଅଛି ମୁଣ୍ଡେ ଲୁଗା ଦେଉଛ। କୁରି ଖିଆବେ ସରିଗଲା, ସମସ୍ତଙ୍କୁ କହି ନେଉଛି ବବିତା ସ୍ୱାଇଁ ଚ୍ୟାନେଲ, ମତଲବ ଆପଣମାନଙ୍କ ଚ୍ୟାନେଲରେ ଆପଣ ଯଦି ଏବେ ବି ନେଉଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ, ନମସ୍କାର।